ମାନେ ବହୁତ ସାରା ଏମିତି ରହିଛି ମାନେ ତା ମୁହଁରେ ମୁଁ ସେ ଖୁସିଟା ଦେଖିପାରୁଛି କି ସେ କାମ କଲାବେଳେ କେତେ ଖୁସି ଥିବ। କିନ୍ତୁ ବେଷ୍ଟ ଥାଏ ଯେତେ ସିନିୟର ଆକ୍ଟର ଥାନ୍ତି ନା ତାଙ୍କ ଏକ୍ସପିରିଏନ୍ସ ବି ସେତେ ବେଶୀ ଥାଏ। ହଁ ଇଟ୍ ଇଜ୍ ବହୁତ କିଛି ଶିଖିବାକୁ ମିଳେ। ତ ଏଇଟା ତ ଆମର ମାଛ ମାଛ ତ ଯେତିକି ସମୟ ଭିତରେ ଆମର ଏଠି ମାଛଟା ତ ହେଇଗଲାଣି ସେଇ ଭିତରେ ଆପଣମାନେ ଦେଖିଦିଅନ୍ତୁ ଗୋଟେ ଛୋଟିଆ ରିକ୍ୟାପ୍ ଏଇ ମାଛ ରେସିପିର। ସର୍ବପ୍ରଥମେ ପମ୍ଫ୍ରେଟ୍ ଉପରେ 3-4 କଟ୍ ଲଗାନ୍ତୁ। ବର୍ତ୍ତମାନ ଏକ ବାଉଲ୍ରେ 2-3 ଚାମଚ ଦହି, ଧନିଆ, କଞ୍ଚା ଲଙ୍କା, ଅଦା ରସୁଣ, ଭୃଷଙ୍ଗ ପତ୍ର ପେଷ୍ଟ, ଗୋଟିଏ ଚିମୁଟା ହଳଦୀ, ଗୋଟିଏ ଚିମୁଟା ଲଙ୍କା ଗୁଣ୍ଡ, ଗରମ ମସଲା ପକାଇ ଭଲ ଭାବେ ମିକ୍ସ କରନ୍ତୁ ଏବଂ ପରେ ଗୋଟିଏ ଚିମୁଟା ଲୁଣ, ଗୋଟିଏ ଚାମଚ ସୋରିଷ ତେଲ, ଗ୍ରେଟେଡ୍ ରସୁଣକୁ ପକାଇ ଭଲ ଭାବେ ଘାଣ୍ଟି ଦିଅନ୍ତୁ। ପ୍ରସ୍ତୁତ ମାରିନେସନକୁ ପମ୍ଫ୍ରେଟ୍ ଉପରେ ଲଗାଇ ଦିଅନ୍ତୁ। ଏକ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଗରମ କରନ୍ତୁ। ମ୍ୟାରିନେଟେଡ୍ ପମ୍ଫ୍ରେଟ୍ ଉପରେ ଅଳ୍ପ ଲେମ୍ବୁ ରସ ଦେଇ ପମ୍ଫ୍ରେଟ୍କୁ ପ୍ୟାନ୍ରେ ପକାଇ ଭଲ ଭାବେ ଭାଜି ଦିଅନ୍ତୁ। ପ୍ରସ୍ତୁତ ମସଲା ପମ୍ଫ୍ରେଟ୍ ଉପରେ ଧନିଆ ପତ୍ର ଗାର୍ନିସିଂ କରନ୍ତୁ ଏବଂ ସର୍ଭ କରନ୍ତୁ। ତ ହେଇଗଲା ଆମର ଡିଶ୍ ମାଛ। ଚାଖିକି ଦେଖିବ କେମିତି ହେଇଛି। ଅଫକୋର୍ସ ମୁଁ ସେତେବେଳେ ସେଇଥି ଲାଗି ତ ୱେଟ୍ କରିଛି ନା। ମସ୍ତ ହେଇଛି। ମସଲାଟା ତ ବଢ଼ିଆ ଦେଖାହଉଛି, ଦିଶୁଛି ଭଲ। ଖାଇକି ଦେଖ ମାନେ ମିଛ କହୁନି ଜୁହି ଅରୁନ୍ଧତି ମାନେ ଯୋଉ ଦହି ଆଉ ଯୋଉ ମସଲା ପେଷ୍ଟ ଆଉ ଲେମ୍ବୁ ମାଛ ସହିତ ପରଫେକ୍ଟ ହେଇଛି। ବଟ୍ ମୁଁ ତ ଏତେ ସୁନ୍ଦର ରେସିପିଟାକୁ ଟ୍ରାଏ କଲି ଆଉ ଆମ ଝିଅ ଭଳିଆ ବହୁତ ଜଣ ବି ଏମିତି ଘରେ ଏକା ରହୁଥିବେ, ଏକା ରୋଷେଇ କରୁଥିବେ ଆଉ ଷ୍ଟ୍ରଗଲ୍ ବି କରୁଥିବେ ସେଥିରେ। ବିଲକୁଲ